ଓଡ଼ିଶାବାସୀ ପ୍ରତ୍ୟେକ ନିଜ ଘରେ ଦୁଇ ଦୁଇଟି ଜିପ ଜାଳୁଛି ଡବଲ ଇଞ୍ଜିନ ସରକାର ପାଇଁ, ଗୋଟେ ଓଡ଼ିଶାର ସରକାର ପାଇଁ, ଗୋଟେ କେନ୍ଦ୍ରର ସରକାର ପାଇଁ। ପ୍ରଧାନମନ୍ତ୍ରୀ ଜନତା ମଇଦାନରେ 5ଟା ବେଳେ ବିଶାଳ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଉଛି। ଲୋକତନ୍ତ୍ରର ବିଜୟ ହେଲା, ଲୋକତନ୍ତ୍ରର ସୁରକ୍ଷା ହେଲା, ଏ ବହୁତ ବଡ଼ ଘଟଣା। ଆଗାମୀ ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ରହିବ କି ଓଡ଼ିଶାବାସୀ ଜାଗ୍ରତ ହେଇକିରି ଗଣତନ୍ତ୍ର ହତ୍ୟାକାରୀ ନବୀନ ସରକାରକୁ ସମାପ୍ତ କରିଦେଇଛନ୍ତି। ଆସନ୍ତା 12 ତାରିଖରେ ଆମର ପ୍ରଥମ ବିଜେପି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ତା ପୂର୍ବରୁ ନେତା ଚୟନ କରାଯିବ। ଆସନ୍ତାକାଲି 4:30ରେ ବିଜେପି ପାର୍ଟି ଅଫିସରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ହେବ। ଏ ବୈଠକରେ ପର୍ଯ୍ୟବେକ୍ଷକ ରୂପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ମାନ୍ୟବର ଭୂପିନ୍ଦର ଯାଦବ ଉପସ୍ଥିତ ରହିବେ। ଏହାପରେ ମାନ୍ୟବର ରାଜ୍ୟପାଳଙ୍କୁ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବା ପାଇଁ ସମସ୍ତେ ଯିବେ। 12:05 ବେଳେ ଶପଥ ଗ୍ରହଣ କରାଯିବ ଜନତା ମଇଦାନରେ। ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀ ଉପସ୍ଥିତ ରହିବେ, ଅନେକ କେନ୍ଦ୍ରୀୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଗଣ ଉପସ୍ଥିତ ରହିବେ। ଏକ ଐତିହାସିକ ଘଟଣା ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଠିକ 2:30ରେ ବିମାନବନ୍ଦରରେ ପହଞ୍ଚିବେ ଏବଂ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ପ୍ରଧାନମନ୍ତ୍ରୀ ଜନତା ମଇଦାନରେ 5ଟା ବେଳେ ବିଶାଳ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଉଛି, ଏକ ଐତିହାସିକ ଘଟଣା। ଏହା କେବଳ ସତ୍ତା ପରିବର୍ତ୍ତନ ନୁହେଁ, ଓଡ଼ିଶାରେ 25 ବର୍ଷର ଯେଉଁ କଳା ଶାସନ ଚାଲିଥିଲା ତାର ସମାପ୍ତି ହେଉଛି। ଓଡ଼ିଶାରେ ଭ୍ରଷ୍ଟାଚାର ଅତ୍ୟାଚାରର ଯେଉଁ କଳା କାରନାମା ଚାଲିଥିଲା ତାର ଅନ୍ତ ଘଟିବାକୁ ଯାଉଛି। ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାରୀ, ଗଣତନ୍ତ୍ରର ହତ୍ୟାକାରୀ, ସତ୍ୟର କଣ୍ଠରୋଧକାରୀ, ଭ୍ରଷ୍ଟାଚାର ମୂର୍ତ୍ତିମାନ ପାହାଡ ସ୍ୱରୂପ ନବୀନ ପଟ୍ଟନାୟକ ସରକାରର ଅନ୍ତ ଘଟିବାକୁ ଯାଉଛି। ଓଡ଼ିଶାର ସ୍ୱାଭିମାନ ଏବଂ ଅସ୍ମିତାକୁ ନିଲାମ କରିଥିବା, ହତ୍ୟା କରିଥିବା ନବୀନ ପଟ୍ଟନାୟକ ଶାସନର ସମାପ୍ତି ହେବ। ଏକ ଐତିହାସିକ ଘଟଣା। ଓଡ଼ିଶାରେ ଏକ ବ୍ୟାପକ ଜନଯୁଦ୍ଧ ଏ ଅତ୍ୟାଚାର ବିରୁଦ୍ଧରେ ଲଢ଼ାଗଲା। ପ୍ରଜାଶକ୍ତି ଜନଶକ୍ତି ଜାଗ୍ରତ ହେଲା, ଲୋକତନ୍ତ୍ରର ବିଜୟ ହେଲା, ଲୋକତନ୍ତ୍ରର ସୁରକ୍ଷା ହେଲା। ଏ ବହୁତ ବଡ଼ ଘଟଣା। ଆଗାମୀ ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ରହିବ କି ଓଡ଼ିଶାବାସୀ ଜାଗ୍ରତ ହେଇକିରି ଗଣତନ୍ତ୍ର ହତ୍ୟାକାରୀ ନବୀନ ସରକାରକୁ ସମାପ୍ତ କରିଦେଇଛନ୍ତି। ପାର୍ଲାମେଣ୍ଟ ବିଜେଡି ମୁକ୍ତ ହେଇଯାଇଛି ଏବଂ ପୂର୍ଣ୍ଣ ବହୁମତରେ ଭାରତୀୟ ଜନତା ପାର୍ଟିର ଶାସନ ପ୍ରତିଷ୍ଠିତ ହେଉଛି। ଏକ ନୂଆ ଇତିହାସ ନିର୍ମାଣ ହେଲା ଓଡ଼ିଶା ଏବଂ ଗୋଟାଏ ପ୍ରଶାସକ ହାତରେ ଓଡ଼ିଶାର ସମସ୍ତ କ୍ଷମତା ସମର୍ପଣ କରିଥିବା ନବୀନ ପଟ୍ଟନାୟକ ତା ସେଇକି ବସିଛନ୍ତି ଏବଂ ପ୍ରଶାସକ ମହୋଦୟ ରାଜନୀତିରୁ ସନ୍ନ୍ୟାସ ନେଲେ ଘୋଷଣା କରିଛନ୍ତି। ଭିକାରୀର ବୈରାଗ୍ୟର କୌଣସି ଅର୍ଥ ନାହିଁ। ସେ କେଉଁ ରାଜନୀତିକୁ ପ୍ରତିଷ୍ଠା ପାଇଥିଲେ, ନବୀନ ବାବୁଙ୍କ ଆଶୀର୍ବାଦରେ ତାଙ୍କୁ ଗୋଟେ ଗୋଟେ ପଦ ମିଳିଥିଲେ। ସେ କୌଣସି ଜନନାୟକ ନଥିଲେ, କୌଣସି ରାଜନେତା ବି ନଥିଲେ। ଅଳ୍ପ ଲୋକେ ଅଧିକାର ଋଷିଙ୍କୁ ଗୁହାଇଲେ ଭାର, ସେପରି ସେ ନିଜର କ୍ଷମତାର ସୀମା ଲଙ୍ଘନ କରିକି ଓଡ଼ିଶାର ରାଜକୋଷକୁ ବିନା ବଜେଟରୀ ଏଲୋକେସନରେ ଖର୍ଚ୍ଚ କରିଛନ୍ତି। ଗ୍ରାମସଭା ପଲ୍ଲୀସଭାକୁ ଖତମ କରିକି ଡିପାର୍ଟମେଣ୍ଟାଲ କାମ କରିକି ହଜାର ହଜାର କୋଟି ଟଙ୍କା ଉପାର୍ଜନ କରିଛନ୍ତି। ଏସବୁର ହିସାବ ନିକାଶ ହେବ, ଓଡ଼ିଶାରେ ନୂଆ ବିଜେପି ସରକାର ଆସିବ। ଇଏ ବାସ୍ତବରେ ଜନଗଣର ସରକାର ହେବ। ଏ ଐତିହାସିକ ମୁହୂର୍ତ୍ତରେ ସାରା ଓଡ଼ିଶା ସ୍ପନ୍ଦିତ ହେଉଛି, ଓଡ଼ିଶାବାସୀଙ୍କ ହୃଦୟରେ ଆନନ୍ଦର ଉଦ୍ବେଳନ ଅଛି। ଆମେ ନିବେଦନ କରୁଛୁ ଯେ ସମସ୍ତ ଓଡ଼ିଶାବାସୀ ଏଇପାଇଁ ଗାଁ ଗାଁରେ ଦୀପାବଳିର ବାତାବରଣ ନିର୍ମାଣ, ଅନ୍ଧକାରର ବିନାଶ ହେଇକି ଆଲୋକର ପର୍ବ ଆରମ୍ଭ ହେଉଛି, ଅଜ୍ଞାନର ବିନାଶ ହେଇକି ଜ୍ଞାନର ତରଙ୍ଗ ଛୁଟୁଛି। ସେଥିପାଇଁ ଓଡ଼ିଶାବାସୀ ପ୍ରତ୍ୟେକ ନିଜ ଘରେ ଦୁଇ ଦୁଇଟି ଜିପ ଜାଳୁଛି ଡବଲ ଇଞ୍ଜିନ ସରକାର ପାଇଁ, ଗୋଟେ ଓଡ଼ିଶାର ସରକାର ପାଇଁ, ଗୋଟେ କେନ୍ଦ୍ରର ସରକାର ପାଇଁ, ମାନ୍ୟବର ମୋଦିଙ୍କ ନେତୃତ୍ୱରେ ତୃତୀୟ ପାଳିର ସରକାର ପାଇଁ। 2ଟି ଦୀପ ଅତି କମରେ ଘରେ ଜାଣନ୍ତୁ, ମନ୍ଦିରରେ ଦୀପ ଜାଳନ୍ତୁ ଏବଂ ସେଇଦିନ ପ୍ରତି ବୁଥରୁ ଶକ୍ତି କେନ୍ଦ୍ରରୁ କାର୍ଯ୍ୟକର୍ତ୍ତାମାନେ ଆସନ୍ତୁ। କେବଳ କାର୍ଯ୍ୟକର୍ତ୍ତା ବିଜେପିର ନୁହଁ, ସାରା ଓଡ଼ିଶାରେ ଏକ ମହୋତ୍ସବ। ତେଣୁ ଓଡ଼ିଶାବାସୀ ମଧ୍ୟ ଯଥାଶକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ, ଏହାକୁ ସାଫଲ୍ୟ ମଣ୍ଡିତ କରନ୍ତୁ। ସେମାନଙ୍କ ହୃଦୟର ଆବେଗ ଆଜି ଫଳବତୀ ହେବାକୁ ଯାଉଛି। ଓଡ଼ିଶାରେ ନୂଆ ସରକାର ଗଠନ ହେଉଛି, 25 ବର୍ଷ କଳା ରାତିର ସମାପ୍ତି ହେବାକୁ ଯାଉଛି। ସେପାଇଁ ଘରେ ଘରେ ଆନନ୍ଦ ଉତ୍ସବ ମନାଯାଉ ଆମେ ନିବେଦନ କରୁଛୁ। ସମସ୍ତେ ବିପୁଳ ସଂଖ୍ୟାରେ ବନ୍ଧୁ ପରିଜନ ସହିତ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିକି ଆକୁ ସଫଳ କରନ୍ତୁ। ନମସ୍କାର।